ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅନନ୍ତ ବେଦକୁ। ଆଜିର ଏକ ସ୍ପେଶାଲ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛୁ, ଯାହାର ନାଁ ହେଉଛି ବାସ୍ତୁ ବିଚାର। ଏହି ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ବାସ୍ତୁଜନିତ ଯାହା କିଛି ମଣିଷ ଜୀବନରେ ଅସୁବିଧା ସବୁ ସୃଷ୍ଟି ହୁଏ, ସେସବୁ ବିଷୟରେ ଆମେ ବାବାଙ୍କଠୁ ପଚାରି ବୁଝିବା। ପ୍ରଥମେ ମୁଁ ବାବାଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର ବାବା। ତ ଆଜିର ପ୍ରଶ୍ନ ମୁଁ ନେଇ ଆସିଛି ଯେ ମଣିଷ ଯେଉଁ ଋଣ ଭାରରେ ବୁଡ଼ି ରହୁଛି, କ'ଣ ଏହାର କାରଣ ବାସ୍ତୁ ହେଇପାରେ? ମାନେ ବାସ୍ତୁ ଦୋଷ ଯଦି ରୁହେ, ତାହେଲେ କ'ଣ ମଣିଷ ଋଣ ବୋଝରେ ବୁଡ଼ି ରହିବ କି? ଆଉ ଯଦି ବାସ୍ତୁ ଦୋଷ ପାଇଁ ଏସବୁ ହୁଏ, ତାହେଲେ ତାର ପ୍ରତିକାର କ'ଣ, କେମିତି ତାର ନିରାକରଣ କରାଯାଇପାରିବ, ସେସବୁ ବିଷୟରେ ଆମେ ଆଜି ବାବାଙ୍କଠୁ ପଚାରି ବୁଝିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜୟ ବାବା ଲିଙ୍ଗରାଜ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଗୌରୀ ମାଙ୍କର ଜୟ ହେଉ, ମା ବଗଳାମୁଖୀଙ୍କର ଜୟ ହେଉ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ମୋର ଉପସ୍ଥାପକ ବନ୍ଧୁ ଯେମିତି ପ୍ରଶ୍ନଟି କରିଛନ୍ତି, ଉଚିତ ପ୍ରଶ୍ନ କରିଛନ୍ତି। ଆମେ ଯେଉଁ ବାସ୍ତୁଭୂମିରେ ନିବାସ କରୁ, ବେଦୋକ୍ତ ମତରେ ଉକ୍ତ ବାସ୍ତୁଭୂମିକୁ ଆମେ 10ଟି ଦିଗରେ ବିଭକ୍ତ କରିଛୁ। ପ୍ରଥମେ ପୂର୍ବ ଦିଗକୁ ଇନ୍ଦ୍ରକୋଣ, ପୂର୍ବ ଦକ୍ଷିଣ କୋଣକୁ ଅଗ୍ନିକୋଣ, ଦକ୍ଷିଣ କୋଣଟିକୁ ଯମକୋଣ, ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ କୋଣ, ପଶ୍ଚିମ କୋଣକୁ ବରୁଣ କୋଣ, ପଶ୍ଚିମ ଉତ୍ତର କୋଣକୁ ବାୟୁ କୋଣ, ଉତ୍ତର କୋଣକୁ ଯକ୍ଷମାନଙ୍କର ଅଧିପତି କୁବେର, ଯିଏକି ହସ୍ତି ଉପରେ ବସି କରିକିରି ଗଦାକୁ ଧାରଣ କରୁଛନ୍ତି, କୁବେର କୋଣ। ଈଶାନ୍ୟ କୋଣକୁ, ପୂର୍ବ ଉତ୍ତର କୋଣକୁ ଈଶାନ୍ୟ କୋଣ, ଉର୍ଦ୍ଧ୍ୱରେ ବ୍ରହ୍ମା ଏବଂ ବାସ୍ତୁଭୂମିର ତଳରେ ଅନନ୍ତାଦି ଅଷ୍ଟକଳା ନାଗ ରହିଛନ୍ତି ବୋଲି ଶାସ୍ତ୍ର ବିଚାର କରେ। ଯେତେବେଳେ ଆମେ ଯେଉଁ ବାସ୍ତୁଭୂମିରେ ଜାତକ ରହୁଛି, ବ୍ୟକ୍ତି ବସବାସ କରୁଛନ୍ତି, ପ୍ରବଳ ଋଣ ଏବଂ ରୋଗର ଶିକାର ହେଉଛି, ତାର ଜୀବନ ବିସ୍ତୀର୍ଣ୍ଣ ହୋଇପଡ଼ୁଛି, ଜୀବନଟି ଘୋର ଅନ୍ଧକାରକୁ ପଳାଉଛି, ସେ ବହୁ ଦୁଃଖ ଭୋଗ କରେ। ଏହି ଦୁଃଖ ଭୋଗିବାର ବାସ୍ତୁଭୂମି ସାଙ୍ଗରେ ପୁରାପୁରି ସମ୍ପୂର୍ଣ୍ଣ ସମ୍ପର୍କ ରହିଅଛି। ଅନେକ କ୍ଷେତ୍ରରେ ତାହା ପ୍ରମାଣିତ ମଧ୍ୟ ହୋଇଛି। ପ୍ରଥମ କାରଣ ହେଉଛି, ଯେତେବେଳେ ଆମେ ଗୋଟିଏ ବାସ୍ତୁଭୂମିରେ ଘର କରିଛେ, ଯଦି ଆପଣଙ୍କର ବାସ୍ତୁଭୂମିଟି ଆୟତକାର ହେଇଥାଏ, ଆପଣ ବାସ୍ତୁଭୂମିରେ ଘର କରିଛନ୍ତି, ବାସ୍ତୁଭୂମିର ଦକ୍ଷିଣ ପଟ ଯେଉଁ ଜାଗା ଆପଣ ଛାଡ଼ିଛନ୍ତି, ଉତ୍ତର ପଟ, ପୂର୍ବ ପଟ, ପଶ୍ଚିମ ପଟ, ଯେତିକି ଜାଗା ଆପଣ ଛାଡ଼ିଛନ୍ତି, ସେ ଜାଗାରେ ଯଦି ଆପଣଙ୍କର ଦକ୍ଷିଣ ପଟେ ବିସ୍ତୀର୍ଣ୍ଣ ଜାଗା ରହିଛି, ଅଧିକ ଜାଗା ରହିଛି ଏବଂ ଉତ୍ତର ପଟେ କମ୍ ଜାଗା ରହିଗଲା, ସେ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଋଣ ରୋଗ ଲାଗି ରହିବ। ଆପଣ ଋଣ ଶୁଝିବାରେ ଅସୁବିଧା ମଧ୍ୟ ସୃଷ୍ଟି ହେବ। ଦ୍ୱିତୀୟତଃ, ଆପଣଙ୍କର ଦକ୍ଷିଣ ପଟ ଯେଉଁ ଜାଗାଟି, ଖାଲି ଜାଗାଟି ଆପଣଙ୍କର ରହିଛି, ଦକ୍ଷିଣ ଜାଗାଟି ଯଦି ଉତ୍ତର ଜାଗାଠାରୁ ଉଞ୍ଚା ରହିଲା, ଯେମିତିକି ବର୍ଷାଟି ହେଲେ କିମ୍ବା ଅନ୍ୟାନ୍ୟ କାରଣରୁ ଦକ୍ଷିଣ ପଟର ପାଣି ବୋହି ଉତ୍ତର ପଟକୁ ଗଲା, ଜମା ହେଇ ନର୍ଦ୍ଦମା ସୃଷ୍ଟି ହେଲା। ଦ୍ୱିତୀୟରେ, ତୃତୀୟରେ, ଦକ୍ଷିଣ ପଟ ଜାଗା ଯଦି ଆପଣଙ୍କର ବିସ୍ତୀର୍ଣ୍ଣ ରହିଲା, ଉତ୍ତର ପଟେ କମ୍ ଜାଗା ରହିଲା, ତେବେ ଆପଣ ଦକ୍ଷିଣ ପଟ ଜାଗାଟିକି ନିଶ୍ଚିତ ଭାବରେ କାମରେ ଲଗେଇବାକୁ ଚେଷ୍ଟା କରିବେ। ସେପଟେ ବୃକ୍ଷ ଲଗେଇବେ, ଉଦ୍ୟାନ କରିବେ, ପିଲାମାନେ ଖେଳାଖେଳି କରିବେ, ଆପଣ ଗାଡ଼ି ରଖିବେ, ନାନାଦି କାମ କରିବେ। ଦକ୍ଷିଣ ପଟ ଆପଣଙ୍କର ପରିଷ୍କାର ରହିଲା, ଉତ୍ତର ପଟ ଜାଗା ଆଉ ପରିଷ୍କାର ରହିଲା ନାହିଁ। ତେଣୁ ଉତ୍ତର ପଟରେ କୁବେରଙ୍କର ଯେଉଁ ନିବାସ ଥିଲା, କୁବେର ମହାରାଜଙ୍କର ଏନର୍ଜି ସେଠି କମିବାରେ ଲାଗିଲା, ଶକ୍ତି ତାଙ୍କର କେନ୍ଦ୍ରୀଭୂତ ହୋଇପାରିଲା ନାହିଁ। ତୃତୀୟରେ, ଚତୁର୍ଥ କାରଣକୁ ଆମେ ଯେତେବେଳେ ଯାଉ, ଆପଣ ଯେତେବେଳେ ଆୟତକାର ଭୂମି ହେଉ, ଗୋଲାକାର ଭୂମି ହେଉ, ତ୍ରିଭୁଜାକାର ଜାଗା ହେଉ, ଆପଣ ଯେତେବେଳେ ଘରଟେ କରିଛନ୍ତି, ନିଶ୍ଚିତ ପାଚେରୀଟି ବି କରିଥିବେ। ବାଉଁଶର ପାଚେରୀ ହେଉ, ଲତାର ପାଚେରୀ ହେଉ, କିମ୍ବା ଫୁଲ ବୃକ୍ଷ ହେଉ, କିମ୍ବା ପଥରର ପାଚେରୀ, ଆପଣ ବହୁତ କ୍ଷେତ୍ରରେ ଆମେ ଦେଖିଛୁ ପଥରର ପାଚେରୀ ଗଢ଼ା ହେଇଥାଏ। ଆପଣଙ୍କର ଯଦି ଜାଗା ଆୟତକାର ଅଛି, କିନ୍ତୁ କୌଣସି କାରଣରୁ ଆପଣଙ୍କର ଉତ୍ତର ପଟ ପାଚେରୀ ହେଉ କିମ୍ବା ଦକ୍ଷିଣ ପଟ ପାଚେରୀ ହେଉ, ଉତ୍ତର ପଟ କାନ୍ଥ ହେଉ କିମ୍ବା ଦକ୍ଷିଣ ପଟ କାନ୍ଥ ହେଉ, ଆପଣଙ୍କର ଯୋଉ ଘରର କାନ୍ଥ ଯୋଉ କହୁଛନ୍ତି। ଆଜ୍ଞା, ଆପଣଙ୍କର ଦକ୍ଷିଣ ପଟ କାନ୍ଥ, ଉତ୍ତର ପଟ କାନ୍ଥ ଯଦି ବଙ୍କା ରହିଲା, ତେବେ ବାସ୍ତୁ ଦୋଷ ଆପଣଙ୍କର ସୃଷ୍ଟି ହେଲା। ବିଶେଷ କରି ଆପଣ ବହୁ ଋଣର ଶିକାର ହେବେ ଉକ୍ତ ବାସ୍ତୁଭୂମିରେ। ଆଉ ଯେଉଁ ଋଣକୁ ଆଣି ଆପଣ ଯେଉଁ କାମରେ ଲଗେଇବେ, ବ୍ୟବସାୟଟିରେ ଲଗେଇଲେ, ଦୋକାନ ଗୃହରେ ଲଗେଇଲେ, ସେ କାମଟି ଆପଣଙ୍କର ସଫଳ ହେବ ନାହିଁ। ତାପରେ କାରଣ ଆସେ, ଆପଣ ଯେଉଁ ବାସ୍ତୁଭୂମିରେ ନିବାସ କରୁଛନ୍ତି, ସବୁବେଳେ ଆପଣ ଲକ୍ଷ୍ୟ ରଖିବେ ବାସ୍ତୁଭୂମିରେ କେମିତି ବଡ଼ ବଡ଼ ବୃକ୍ଷମାନଙ୍କର ଛାଇ ଆପଣଙ୍କ ଘରକୁ ନ ପଡ଼ୁ। ଯାହାଦ୍ୱାରା କ'ଣ ହେବ, ଯେତେବେଳେ ବଡ଼ ବଡ଼ ବୃକ୍ଷର ଛାଇ ଆପଣଙ୍କ ଗୃହକୁ ପଡ଼ିବ, ତେବେ ସୂର୍ଯ୍ୟନାରାୟଣଙ୍କର ଯେଉଁ ସୂର୍ଯ୍ୟ କିରଣ ଅଛି, ତାହା ଆପଣଙ୍କ ଘର ଉପରେ ପଡ଼ିପାରିବ ନାହିଁ। ଯାହାଫଳରେ ମହାପ୍ରଭୁଙ୍କର ଯେଉଁ ଶକ୍ତି କିରଣର ଯେଉଁ ଶକ୍ତି, ସେ ବିକିରଣ ଆପଣ ପାଇପାରିବେ ନାହିଁ। ଆପଣଙ୍କର ଆପଣ ପାଇପାରିବେ ନାହିଁ, ଆପଣଙ୍କ ଘର ବାସ୍ତୁ ମଧ୍ୟ ପାଇପାରିବ ନାହିଁ। ତେଣୁ ଆପଣଙ୍କର ଋଣ ମଧ୍ୟ ବଢ଼ିବାରେ ଲାଗିବ। ତାପରେ ଆମର ଆଉ ଗୋଟେ କଥା ଆସେ, ଆପଣ ଘରର ଯାବତୀୟ ପ୍ରକାର ଅଳିଆ, ବର୍ଜ୍ୟ ବସ୍ତୁ, ପୁରୁଣା ପୁରୁଣା ବୈଦ୍ୟୁତିକ ଯନ୍ତ୍ରପାତି ଆପଣଙ୍କର ହଉ କିମ୍ବା ପିଲାମାନଙ୍କର ପୁରୁଣା ପାଠ ବହି, ଆପଣ ଯେଉଁ ଜିନିଷ ଗୁଡ଼ିକ ମଗଉଛନ୍ତି ଆମର ଇଣ୍ଟରନେଟ୍ ମାଧ୍ୟମରେ, ସେ ବସ୍ତୁ ଗୁଡ଼ିକର ଯେଉଁ ଖୋଳ ଗୁଡ଼ିକ ରହିଛି, ପଟି ଖୋଳ, କାଗଜ ଖୋଳ, ପୁରୁଣା ବସ୍ତୁ, ପୁରୁଣା ଲୁଗାପଟା, ଯେଉଁ ଜିନିଷ ଆପଣଙ୍କର ଘରେ କିଛି ଆବଶ୍ୟକ ନାହିଁ, ବ୍ୟବହାର ହଉନି ସେଇ ସବୁ ଆଜ୍ଞା, ଆପଣ ସମୟ ଅଭାବରୁ ତାକୁ ଘରେ ରଖିଛନ୍ତି କି ଶ୍ରମ ଶକ୍ତି ଅଭାବରୁ ତାକୁ ବାହାରେ ନିଷ୍କାସନ କରିପାରନ୍ତି, ସେଗୁଡ଼ିକ ଆପଣଙ୍କର ଋଣରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଘରେ ଅଳନ୍ଦି, ଯେଉଁଟାକୁ ଆମେ କଳା କଳାର ଅଳନ୍ଦି ହେଇଯାଏ, ସେ ଅଳନ୍ଦିକି ଆପଣ ସବୁବେଳେ ପରିଷ୍କାର ରଖିବାକୁ ମଧ୍ୟ ଚେଷ୍ଟା କରିବେ। ଅଳନ୍ଦି କାରଣରୁ ମଧ୍ୟ ଋଣଜାତ ହୁଏ। ଏ କାରଣ ଗୁଡ଼ିକ ତ ଆପଣ ଜାଣିଲେ। ଆଉ ଗୋଟିଏ ମୁଖ୍ୟ କାରଣ ମଧ୍ୟ ରହେ, ଯେତେବେଳେ ଆପଣ ଉତ୍ତର ପଟେ କୌଣସି କାରଣରୁ ଆପଣ ଉତ୍ତର ପଟେ ଦ୍ୱାର, ଆପଣ ଘରର ଚାରିପାର୍ଶ୍ୱରେ ଦ୍ୱାର କରିପାରିବେ, ଚତୁର୍ମୁଖ ଦ୍ୱାର ହେଇପାରିବ, ଆପଣ ଯେଉଁ ପଟରେ କରିପାରିବେ ହେଇପାରିବ, ଆପଣଙ୍କର ଜାଗାକୁ ବିଲକ୍ଷଣ କରିକିରି। ଆପଣ ଯଦି ଉତ୍ତର ପଟେ ଘର ଦ୍ୱାରଟା କରିବାକୁ ଚାହୁଁଛନ୍ତି, ତେବେ ଉତ୍ତର ପଟର 8 ଭାଗ କରି, ଉତ୍ତର ପଟର ଦୈର୍ଘ୍ୟକୁ 8 ଭାଗ କରି ତୃତୀୟ କିମ୍ବା ଚତୁର୍ଥ ଭାଗରେ ଆପଣ ଦ୍ୱାରଟି କରନ୍ତୁ। ତାପରେ ଆମେ ତ ଏତେ ଗୁଡ଼ିଏ କଥା ଜାଣିଲେ। ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ଜିନିଷଟି ଆମର ହେଇଯାଇଛି, ଯଦି ଏଇ ପ୍ରୋବ୍ଲେମ୍ ଭିତରୁ କିଛି ପ୍ରୋବ୍ଲେମ୍ ଆମର ଅଛି, କ'ଣ ଗୋଟେ ଅସୁବିଧା ଆମ ବାସ୍ତୁଭୂମିରେ ପରିଲକ୍ଷିତ ହେଉଛି, ତେବେ ଆମେ ସମାଧାନ କରିବା ତାର ନିରାକରଣଟା କେମିତି କରିବା? ଆମେ ତ କୌଣସି ପଦକ୍ଷେପ ସାଙ୍ଗେ ସାଙ୍ଗେ ନେଇପାରିବାନି, ଏଟାକୁ ଭାଙ୍ଗିଦେବା, ସେଇଟାକୁ ଇଏ କରିବା, ନେଇପାରିବାନି। ସମସ୍ତେ ସେତିକି ସମସ୍ତେ ଆର୍ଥିକ ଆର୍ଥିକ ଭାବରେ ଅବସ୍ଥା ସେତିକି ସମସ୍ତଙ୍କର ସମର୍ଥ ଠିକ ନଥାଏ। ହେଇପାରିବେନି। କିଏ ଆର୍ଥିକ ଭାବରେ ସମର୍ଥ ନ ଅଛି, ତାର ଶ୍ରମ ଶକ୍ତି ନାହିଁ, ପିଲାମାନେ ବାହାରେ ରହି ଚାକିରି ବାକିରି କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ସେ କ୍ଷେତ୍ରରେ ଆପଣ କରିବେ କ'ଣ? ଆପଣ ପ୍ରଥମେ କ'ଣ କରନ୍ତୁ, ଉତ୍ତର ପଟର ଯେଉଁ ଜାଗା ଆପଣଙ୍କର ଫାଙ୍କା ପଡ଼ିଛି, ସେ ଜାଗା ଟିକେ ଟିକେ ଉଞ୍ଚା କରନ୍ତୁ। ଆହୁରି ଉତ୍ତର ପଟ କାନ୍ଥକୁ ଯଥାସମ୍ଭବ ଆପଣ ଚେଷ୍ଟା କରନ୍ତୁ ସିଧା କରିବେ ବୋଲି। ଚତୁର୍ଥରେ ଆପଣ କ'ଣ କରିବେ, ଯେମିତି ଚାଷୀଟିଏ ସବୁଜ କ୍ଷେତକୁ ଦେଖି ମନ ଖୁସି ହେଇଯାଏ, ସେମିତି ଆପଣଙ୍କର ଅର୍ଥ, ମା ଲକ୍ଷ୍ମୀଙ୍କର କୁବେରଙ୍କର ଯେଉଁ ସ୍ରୋତ ରହିଛି, ଅର୍ଥ ସ୍ରୋତ, ସେ ଅର୍ଥଟି ସବୁଜକୁ ଭାରି ଭଲ ପାଏ, ସବୁଜ କଲର, ସବୁଜ ବୃକ୍ଷକୁ। ତେଣୁ ଆପଣ ଉତ୍ତର ପଟରେ ଆପଣ ଆମେ ଯାହାକୁ କହୁ ଫୁଲ ଦେଲା ବାଲା ଗଛ, ଛୋଟ ଛୋଟ ବୃକ୍ଷ, ତୁଳସୀ ମାଙ୍କର ବୃକ୍ଷ, ଛୋଟ ଛୋଟ ବୃକ୍ଷ ଆପଣ ରୋପଣ କରନ୍ତୁ, ତାକୁ ଗ୍ରିନେରୀରେ କନଭର୍ଟ କରିବାକୁ, ଯାହାକି ଉତ୍ତର ଦିଗର ପରିବେଶକୁ ସୁନ୍ଦର ରଖିବ ଆଜ୍ଞା, ଏବଂ ଉତ୍ତର ପରିଷ୍କାର ଦିଗର ରଖିବ। ପରିବେଶକୁ ଭାଇବ୍ରେଟିଂ ରଖିବ, ଆପଣଙ୍କୁ ଅନୁକୂଳ ହବ, ଗ୍ରିନେରୀ ରହିବ। ଆହୁରି କ'ଣ କରନ୍ତୁ ନା, ଉତ୍ତର ପଟକୁ ସବୁବେଳେ ସୁଗନ୍ଧିତ ଦ୍ରବ୍ୟ, ଯେମିତି ଆପଣଙ୍କର ଧୂପକାଠି ହଉ, ଝୁଣା ଦ୍ରବ୍ୟ ହଉ, ସେଟାକ ୟୁଜ୍ କରନ୍ତୁ। ଯଦି ଆପଣ ପାରିବେ ବିଶେଷ ଫଳପ୍ରଦ ହବ। ଆପଣ ଯଦି ଦେଖିଲେ ଫିଲିଂ ମଧ୍ୟ କରିପାରୁନାହାନ୍ତି, କୌଣସି ପ୍ରକାର ବାସ୍ତୁ ସମାଧାନ ଆପଣ କରିପାରୁନାହାନ୍ତି କୌଣସି ଅଭାବରୁ, ଆପଣ ଚେଷ୍ଟା କରନ୍ତୁ, ବଜାରରେ ଏବେ ଛୋଟ ଛୋଟ ଫାଉଣ୍ଟେନ୍ ସବୁ ମିଳୁଛି, ଯେଉଁଟାକି ଆମର ଯାନ୍ତ୍ରିକ ଶକ୍ତି ସାହାଯ୍ୟରେ ଚାଲୁଛି, ଯେଉଁଠି ପାଣି ବାହାରୁଥିବ, କଣ୍ଟିନ୍ୟୁଅସ୍ ପାଣିର ସ୍ରୋତ ଥିବ, ଜଳର ସ୍ରୋତ ଥିବ, ସେ ଫାଉଣ୍ଟେନ୍ ଟିକେ ଆପଣ ଯଦି ଉତ୍ତର ପଟରେ ପ୍ରତିଷ୍ଠା କରନ୍ତି, ତେବେ ନିଶ୍ଚିତ ଆପଣଙ୍କର ଅର୍ଥର ସ୍ରୋତ ଆସିବ। ଦ୍ୱିତୀୟରେ ଆପଣଙ୍କର ଯେଉଁ ଅର୍ଥ ଆସିବ, ଆପଣ ଦୈନନ୍ଦିନ ଜୀବନରେ ଅର୍ଥ ଖାଲି ରୋଜଗାର କଲେ ତ ହେବନି, କିଛି ଅର୍ଥ ଆପଣଙ୍କୁ ସଞ୍ଚୟ କରିବାକୁ ମଧ୍ୟ ପଡ଼ିବ। ଆପଣଙ୍କର ଅର୍ଥର ସଞ୍ଚୟ ନିଶ୍ଚୟ ବଢ଼ିବ। ଆହୁରି ଗୋଟିଏ କାମ ଆପଣଙ୍କୁ କରିବାକୁ ପଡ଼ିବ, ଘରର ଯେଉଁ ଦ୍ୱାର ଅଛି, ଆପଣ ରାଶି ଅନୁଯାୟୀ ଘରର ଦ୍ୱାରଟିଏ କରନ୍ତୁ। ତୃତୀୟତଃ ଆପଣ କ'ଣ କରନ୍ତୁ, ଉତ୍ତର ପଟକୁ ଗ୍ରିନେରୀ କଲେ, ଆହୁରି କ'ଣ କରନ୍ତୁ ନା, ଉତ୍ତର ପଟେ ଯେହେତୁ କୁବେରଙ୍କର ନିବାସ ରହୁଛି, ତେଣୁ ଆପଣ ଆମେ ଯାହାକୁ ହସୁଥିବା ବୁଦ୍ଧ କହୁ କିମ୍ବା Laughing Buddha। ହଁ, ଲାଫିଂ ବୁଦ୍ଧାଙ୍କର ଯେଉଁ ଚିତ୍ର ଅଛି, ପଟ୍ଟଚିତ୍ର, ସେ ପଟ୍ଟଚିତ୍ରକୁ ଆପଣ ଉତ୍ତର ପଟରେ ସ୍ଥାପନ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା, ଘରର ଯେଉଁ ଦିଗ ରହିଛି ବହିର୍ପାର୍ଶ୍ୱ, ଘର ଆପଣ ଯେତେବେଳେ କରିଛନ୍ତି, ଘରର ଭିତର ନିଶ୍ଚିତ ଆଲୋକିତ ରହୁଥିବ, ଏଇଟା ସବୁଠି ସମ୍ଭବ, ସବୁଠି ଏଇଟା ଥିବ। କିନ୍ତୁ ପ୍ରାୟ ଟାଇମ୍ ଆମେ ଘରର ଯେଉଁ ଚାରିପାଖ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କୋଣ କିମ୍ବା ଛାତ ଉପର ସିଢ଼ି ଘର, ଏଇ ଜାଗା ଗୁଡ଼ିକୁ ଆମେ ଆଲୋକିତ କରୁନାହୁଁ। ଆମର ଗାର୍ଡ଼େନ୍ ଯେଉଁ ରହୁଛି ଆମେ ଆଲୋକିତ କରୁ, ସେ ଅନ୍ଧାର ରହେ, ଫଳରେ ଅନ୍ଧକାର ଆମକୁ ବିପଦ, ଘୋର ବିପଦ ବେଳକୁ ପେଲି ଦିଏ। ତେଣୁ ଆପଣ ଘରର ଚତୁଃପାର୍ଶ୍ୱକୁ ମଧ୍ୟ ଆଲୋକିତ କରିବାକୁ ଚେଷ୍ଟା କରନ୍ତୁ। ତତ୍ ସହିତ ଆପଣ ସବୁବେଳେ ପାଇଁକା କ'ଣ କରନ୍ତୁ, କୁବେର ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ଯେଉଁ ବୀଜ ମନ୍ତ୍ର ରହିଛି, ଓಂ କୁବେରାୟ ଅଷ୍ଟଲକ୍ଷ୍ମୀ ସହିତಂ ମମ ଗୃହେ ଧନଂ ପୁରୟ ପୁରୟ ନମ, ଏଇ ବୀଜ ମନ୍ତ୍ରଟିକୁ ଆପଣ ଲେଖି ରଖନ୍ତୁ। ଆଉ ଥରେ କହୁଛି, ଓಂ କୁବେରାୟ ଅଷ୍ଟଲକ୍ଷ୍ମୀ ସହିତଂ ମମ ଗୃହେ ଧନଂ ପୁରେ ପୁରେ ନମ। ଏଇ ମନ୍ତ୍ରଟିକୁ ଆପଣ ଯଦି ବ୍ରାହ୍ମଣ ବର୍ଣ୍ଣର ହୋଇଥାନ୍ତି, ତେବେ ଘର ଆପଣ ଜପ କରିପାରିବେ। ଅନ୍ୟାନ୍ୟ ବର୍ଣ୍ଣ ଆମର ଯେଉଁ ରହିଲେ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ବର୍ଣ୍ଣ, ସେମାନେ ଏଇ ମନ୍ତ୍ରଟିକୁ ବୈଦ୍ୟୁତିକ ଯନ୍ତ୍ରପାତି ସାହାଯ୍ୟରେ ଘରେ ବଜେଇବାକୁ ଚେଷ୍ଟା କରନ୍ତୁ। ତତ୍ ସହିତ କୁବେରଙ୍କର ଯେଉଁଠି ଆମର ପ୍ରତ୍ୟକ୍ଷ ମନ୍ତ୍ର ରହିଛି, ଓମ୍ କୁବେରାୟ ଯକ୍ଷେଶ୍ୱରାୟ ଯକ୍ଷାଧିପତୟେ ବିତେଶ୍ୱରାୟ ବିତ୍ତପ୍ରଦାୟାୟ ଧନଧାନ୍ୟାଦି ସମୃଦ୍ଧି ମେ ଧନଧାନ୍ୟାଦି ଦେହି ଦେହି ଦାପୟ ଦାପୟ ସ୍ୱାହା। ଏହି ମନ୍ତ୍ରଟିକୁ ମଧ୍ୟ ବ୍ରାହ୍ମଣମାନେ ଜପ କରନ୍ତୁ। ଅନ୍ୟାନ୍ୟ ବର୍ଗ ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ବଜାଇବାକୁ ଚେଷ୍ଟା କରନ୍ତୁ। ଏହି ସମସ୍ତ ଉପଚାର ଆପଣମାନେ ଯେତେବେଳେ କରିବେ, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଆୟର ସ୍ରୋତ ବଢ଼ିବ, ଆପଣମାନଙ୍କର ସଞ୍ଚୟ ମଧ୍ୟ ବଢ଼ିବ। ଅନ୍ୟାନ୍ୟ ଦିଗରୁ ଆପଣମାନଙ୍କର ପରିସ୍ଥିତି ସେତେବେଳେ ଭଲ ଆସିବ, ଆର୍ଥିକ ପରିସ୍ଥିତି, ଯେତେବେଳେ ଆପଣଙ୍କର ଯେଉଁଟା ଇନକମ୍, ଆୟର ସୋର୍ସଟା ଦ୍ୱିଗୁଣିତ ହେବ, ତିନିଆଡ଼ୁ ଚାରିଆଡ଼ୁ ରୋଜଗାର ହେବ। ଗୋଟିଏ ସ୍ରୋତରୁ ରୋଜଗାର ହେଲେ ଆପଣମାନଙ୍କର ଆୟର ବୃଦ୍ଧି ଘଟିବ ନାହିଁ। ଯେତେବେଳେ ଏଇ ଉପଚାର ଗୁଡ଼ିକୁ ଆପଣ ବାସ୍ତବରେ କରିବେ, ବୀଜ ମନ୍ତ୍ରକୁ ଆପଣ ପ୍ରତ୍ୟହ ଶ୍ରବଣ କରିବେ, ବୈଦ୍ୟୁତିକ ଯନ୍ତ୍ର ମାଧ୍ୟମରେ ବଜାଇବେ, ଉତ୍ତର ପଟକୁ ପରିଷ୍କାର ରଖିବେ, ସବୁଜିମାରେ ପରିବର୍ତ୍ତନ କରିବେ, ନିଶ୍ଚିତ ଆପଣମାନଙ୍କର ଜୀବନରେ ଅର୍ଥର ମା ମହାଲକ୍ଷ୍ମୀଙ୍କର ନିଶ୍ଚିତ କୃପା ହେବ। ଆପଣମାନେ ଅର୍ଥପ୍ରାପ୍ତି ଯୋଗ ମଧ୍ୟ ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ଯେ ବାସ୍ତୁଦୋଷ ରହିଲେ ଆମ ଜୀବନରେ ଋଣଭାର ବଢ଼ିଥାଏ। ତ ତାର ନିରାକରଣ କେମିତି କରାଯାଇପାରିବ, କେମିତି ତାର ପ୍ରତିକାର କରାଯାଇପାରିବ, ସେସବୁ ବିଷୟରେ ବି ବାବା ଆମକୁ ଭଲ ଭାବରେ ବୁଝେଇଲେ। ଯଦି ଆପଣଙ୍କ ମନରେ କିଛି ସନ୍ଦେହ ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି କି ଅନ୍ୟାନ୍ୟ କୌଣସି ବିଷୟରେ ବି ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଥାଏ ବାସ୍ତୁ ବିଷୟରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି। ଆମେ ଆପଣମାନଙ୍କ ପ୍ରଶ୍ନ ସବୁ ନେବୁ, ଚେଷ୍ଟା କରିବୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଲାଗି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ତେବେ ବିନୀତ ଅନୁରୋଧ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ଜୟ ଲିଙ୍ଗରାଜ।